ଆଜି କଥାଟିଏ ଯାଯାବରରେ ବୁଦ୍ଧଙ୍କ ଉପଦେଶ। ଜଣେ ତରୁଣ ଗୌତମ ବୁଦ୍ଧଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କଲା ପରେ ଦିନେ ତାଙ୍କୁ ପଚାରିଲା, ମହାଭାଗ, ମୋତେ ଲାଗୁଛି ସତେ ଯେମିତି ମୋତେ କେହି ଭଲ ପାଆନ୍ତି ନାହିଁ। ମୁଁ ଯାହା କହିବାକୁ ବା କରିବାକୁ ଚାହୁଁଛି ଅନ୍ୟମାନେ ତା'ର ବିରୋଧ କରୁଛନ୍ତି। ମୁଁ କ'ଣ କରିବି? ସେତିକିବେଳେ ଗୌତମ ବୁଦ୍ଧ ଏକ ବିଶାଳ ଓସ୍ତ ବୃକ୍ଷ ମୂଳରେ ବସିଥିଲେ। ସମୟ ଥିଲା ସକାଳ। ମୃଦୁ ମନ୍ଦ ପବନ ବହୁଥିଲା। ଗଛର ପତ୍ରଗୁଡ଼ିକ ସତେ ଯେମିତି ଆନନ୍ଦରେ ନାଚୁଥିଲେ। ବୁଦ୍ଧ ଯୁବକଟିର ଧ୍ୟାନ ସେହି ପତ୍ରଗୁଡ଼ିକ ଆଡ଼କୁ ଟାଣି କହିଲେ, ପବନ ସହିତ ପତ୍ର କେମିତି ନାଚୁଛନ୍ତି ଦେଖୁଛ? ପବନ ବନ୍ଦ ହୋଇଗଲେ ଏଇ ନାଚ ବନ୍ଦ ହୋଇଯିବ। ଧରିନିଅ ଗୋଟିଏ ପତ୍ର ବିଚାର କଲା ଯେ ସେ ତା'ର ନିଜ ଇଚ୍ଛାରେ ନାଚିବ ବା ସ୍ଥିର ରହିବ। ତାହେଲେ ସେ କ'ଣ କରିବ? ହୋଇପାରେ ଯେତେବେଳେ ପବନ ବହିବ ସେ ସ୍ଥିର ରହିବାକୁ ଚେଷ୍ଟା କରିବ ବା ପବନ ସ୍ଥିର ଥିବା ବେଳେ ସେ ନାଚିବାକୁ ଉଦ୍ୟତ ହେବ। ତା ଅର୍ଥ ପୁରା ବ୍ୟବସ୍ଥାର ବିପରୀତରେ ସେ ଯାଇପାରେ। ତାକୁ ଲାଗିପାରେ ସମସ୍ତେ ଯେମିତି ତା'ର ବିରୋଧରେ ନିୟୋଜିତ। ଏହାର କାରଣ କ'ଣ? ଏହାର କାରଣ ହେଉଛି ତା'ର ସ୍ୱତନ୍ତ୍ର ଇଚ୍ଛା ବା ଗୋଟିଏ ଶବ୍ଦରେ କହିଲେ ଅହଙ୍କାର। ସେମିତି ତୁମକୁ ମୋର ଉପଦେଶ, ତୁମେ ଅହଙ୍କାରକୁ ତ୍ୟାଗ କର, ଦେଖିବ ତୁମେ ପୁରା ବ୍ୟବସ୍ଥାର ଅଂଶ ହୋଇଯାଇଛ। ତୁମ ପ୍ରତି କାହାର ବିରୋଧ ନାହିଁ। କାହାଣୀଟି ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ନମସ୍କାର।